କେବଳ ତ୍ରୁଟି ବିଚ୍ୟୁତି ନୁହଁ, ଇଏ କେମିତି ବିଜେଡ଼ି ଜିତିବ ସେହି ସକାଶେ ସେମାନେ ଗୋଟେ ପ୍ଲାନିଂ କରିଛନ୍ତି। କାରଣ ଯେଉଁମାନେ ବିଜେଡ଼ି ଦଳର MLA ସେମାନେ ସବୁ ଚିଠା ଦେଇଛନ୍ତି ଯେ କେଉଁ ପଞ୍ଚାୟତ ସମିତି କେଉଁଭଳି ଢଙ୍ଗରେ ରିଜର୍ଭ ହେବ, କେଉଁ ପଞ୍ଚାୟତ କେଉଁଭଳି ଭାବରେ ରିଜର୍ଭେସନ୍ ହେବ। ତେଣୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପଞ୍ଚାୟତର ସରପଞ୍ଚ, ପଞ୍ଚାୟତର ସମିତି ସଭ୍ୟ କିଭଳି ଭାବେ ରିଜର୍ଭେସନ୍ ହେବ, ଏ ରିଜର୍ଭେସନ୍ଟା ରାଜ୍ୟ ସରକାରଙ୍କର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ସେମାନେ ବିଜେଡ଼ି ଦଳର ବଡ଼ ପଣ୍ଡାମାନଙ୍କ ସହିତ ସାଲିସ୍ କରି କେମିତି ଜିତିବେ ସେଥିପାଇଁ ପୁରା ଚଞ୍ଚକତାପୂର୍ଣ୍ଣ ଉପାୟରେ ଏ କାମ ସବୁ କରିଛନ୍ତି। ଏବଂ କଲେକ୍ଟରମାନେ ମଧ୍ୟ ହାତ ବାରି ସେଇ ଏଥିରେ ସହାୟ କରିଛନ୍ତି, ଯାହା ବିଜେଡ଼ିର ଯେଉଁମାନେ ଅଛନ୍ତି ଉପରେ ଯେଉଁମାନେ ଅଛନ୍ତି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସିଆଲ୍ସ ମାନେ ସେମାନେ ଯାହା ଚାହିଁଛନ୍ତି, ରାଜ୍ୟ ସରକାର ଯାହା ଚାହିଁଛନ୍ତି ସେଇଟାକୁ ଆମର କଲେକ୍ଟର ଏବଂ DPO ମାନେ ସେଇଟାକୁ କରିଛନ୍ତି। ତେଣୁ ଏ ଅତ୍ୟନ୍ତ ସ୍ପର୍ଶକାତର ମାମଲା ଏବଂ ଏଇଟା ଠିକ୍ କଥା ଆଦୌ ନୁହେଁ। ଏବଂ ଯଦି ସର୍ବଦଳୀୟ ବୈଠକ ହୋଇଥାନ୍ତା, ଦଳମାନଙ୍କୁ କନଫିଡେନ୍ସରେ ନିଆଯାଇକି ରିଜର୍ଭେସନ୍ଟା ଦେଖାଯାଇ କରାଯାଇଥାନ୍ତା, କେଉଁ ଜାଗାରେ ପପୁଲେସନ୍ କେତେ ଅଛି, କେଉଁ ଜାଗାରେ ମହିଳା ପପୁଲେସନ୍ କେତେ ଅଛି, କେଉଁ ଜାଗାରେ SC ST ପପୁଲେସନ୍ କେତେ ଅଛି ବା OBC ପପୁଲେସନ୍ କେତେ ଅଛି, ସେ ପପୁଲେସନ୍କୁ ଦେଖାଯାଇ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମେ କହିଥାନ୍ତେ ଗୋଟେ ଫେୟାର୍ ପ୍ଲେ ହେଲା। କିନ୍ତୁ ଯେହେତୁ ଏଗୁଡ଼ାକ ଅଣଦେଖା କରାଗଲା, ତେଣୁ ଆମେ ନିଶ୍ଚିତ ଭାବରେ କହିବୁ ଏଇଟା ଗୋଟେ ଫାଉଲ୍ ପ୍ଲେ ହେଇଛି, ଫେୟାର୍ ପ୍ଲେ ନୁହେଁ। କଂଗ୍ରେସ ନିଶ୍ଚିତ ଭାବରେ ଏହାକୁ ତ ରାଜରାସ୍ତାକୁ ଆଣିବା ପାଇଁ ଉଦ୍ୟମ କରିବ, ଏବଂ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ମଧ୍ୟ ଲୋକମାନଙ୍କ ପାଖକୁ ଯାଇଛୁ ଏବଂ ଆମେ ମଧ୍ୟ କହିଛୁ ଯେ ଏଇଟା ଯେଉଁମାନେ କଲେକ୍ଟରମାନେ ଏବଂ ଯେଉଁମାନେ ଏହିସବୁ କାର୍ଯ୍ୟ କରିଛନ୍ତି ସେମାନେ ଏଭଳି ହୀନ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ। ଏବଂ ତାକୁ ମଧ୍ୟ ଯେଉଁ ଯାହାକୁ ଆମେ ଆକ୍ଷେପ କରିଛୁ ସେ ଦଳ ମଧ୍ୟ ରେସ୍ପଣ୍ଡ କରିଛି ଯେ ଆମେ ଯଦି ଲେଖିକି ଦେବୁ 16 ତାରିଖ ସୁଦ୍ଧା, ତାହେଲେ ନିଶ୍ଚିତ ଭାବରେ ଏହାକୁ ସେମାନେ ବିଚାର କରିବ, ଗଭର୍ଣ୍ଣମେଣ୍ଟ ବିଚାର କରିବ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଗଭର୍ଣ୍ଣମେଣ୍ଟ ବିଚାର କରିବାକୁ କାହିଁକି ଯିବ, ଗଭର୍ଣ୍ଣମେଣ୍ଟ ତ ମୂଳରୁ କହିଥାନ୍ତା ସମସ୍ତଙ୍କୁ ନେଇକି କରିଥାନ୍ତା। ଏବଂ ଯଦି ଆପଣ ମିଡ଼ିଆର ବି କିଛି ବନ୍ଧୁତାକୁ ଦେଖିଥାନ୍ତେ ବି ଭଲ ହୋଇଥାନ୍ତା, ତେଣୁ ମିଡ଼ିଆ ଦେଖିଲା ନାହିଁ, ଆପଣଙ୍କର ସୋସିଆଲ ଯେଉଁମାନେ ଅଛନ୍ତି ସୋସାଇଟିରେ ବଡ଼ ବଡ଼ ଯେଉଁ ଲୋକ ସେମାନଙ୍କୁ ଯଦି 2 ଜଣଙ୍କୁ ରଖିଥାନ୍ତା ଯାହା ହୋଇଥାନ୍ତା, ଯଦି ଜଜେସ୍ମାନଙ୍କ ଭିତରୁ ରିଟାୟାର୍ଡ ଜଜ୍ 2 ଜଣଙ୍କୁ ରଖିଥାନ୍ତା ଗୋଟେ ଗୋଟେ ଯେଉଁ ଜିଲ୍ଲାରେ, ତାହେଲେ ମଧ୍ୟ ଭଲ କିଛି ହୋଇଥାନ୍ତା, ତାହେଲେ ଆମେ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିପାରିନଥାନ୍ତୁ। ତେଣୁ କୌଣସି ପ୍ରକାରର ମାନେ କାର୍ଯ୍ୟକ୍ରମ ସେମାନେ ଯେଉଁ ମାନେ କୌଣସି ପ୍ରକାର କାର୍ଯ୍ୟକ୍ରମ ନଥାଇକି ନନେଇକି ସେମାନେ ନିଜ ଏକତରକା ଭାବରେ ଏଇଟା କରିଛନ୍ତି ଜିତିବା ପାଇଁ, ତେଣୁ ଏଇଟା ଫଳପ୍ରଦ ହେବ ନାହିଁ। ଆଇନର ଆଶ୍ରୟ ନିଶ୍ଚିତ ନିଆଯିବ, କିଛି ଲୋକ ବି ନେଲେଣି, ଆଇନର ଆଶ୍ରୟ ବି କିଛି ଲୋକ ନେଲେଣି, ଏବଂ ଆମେ ବି ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଯେଉଁଠି ଆମର ମାନେ ନାହିଁ ଅସୁବିଧା ହେଇଛି ଆମେ ଆଇନର ଆଶ୍ରୟ ନେବା ପାଇଁ ଉଦ୍ୟମ କରିବୁ, କିଛି ଅସୁବିଧା ନାହିଁ।